ফ্রেন্ডস নমস্কার জয় কলা জয় কলাকার কলাকার কলাকারকে ভাল পাওয়া সব দর্শক বন্ধু মানুষ ফের থাকে গোটে নয় ভিডিওরে স্বাগত করছে আমি আপনার চিনু ভাই গোটে স্ট্রাইক হচ্ছে বলিকিনা শুনেছিল টিচর মানকর কারণ গোটে স্ট্রাইক হচ্ছে তো যা সেটাকে দেখমা কাহির লাগি স্ট্রাইক করুছন আমি এনে পৌঁছলু আকচুয়ালি স্ট্রাইক হচ্ছে টিচর মানে বহুত বসিছন কাহির লাগি কারণ স্ট্রাইক হচ্ছে চালন দেখমা আচারিকিনা বুঝব ସମସ୍ତେ ଏଇଠି ଏକତ୍ରିତ ହେଇଛେ ଆମ ସମସ୍ତଙ୍କର ପେଟ ପାଟଣା ପାଇଁ ଆମ ସମସ୍ତଙ୍କର ନ୍ୟାର୍ଯ୍ୟଦାୟୀ ପାଇଁ ଅଲ୍ ଇଣ୍ଡିଆରେ ଯେତେ ଗୁଡ଼ିଏ ଷ୍ଟେଟ୍ ଅଛନ୍ତି ପ୍ରତ୍ୟେକ ଷ୍ଟେଟ୍ରେ କୌଣସି ବି ଷ୍ଟେଟ୍ରେ 2800 ଗ୍ରେଡ୍ ପେରୁ କମ୍ ନାହିଁ ତାଙ୍କର ମୂଳ ଯୋଉ ବେତନଟା ମୂଳ ଯୋଉ ଗ୍ରେଡ୍ ପେଟା ଏଣ୍ଟ୍ରି ଲେଭେଲ୍ ଗ୍ରେଡ୍ ପେ ଅଛି ତାଙ୍କର 2800 ମିନିମମ୍ଟା 2800 ଦୁଇଟା ଖଣ୍ଡେ ଷ୍ଟେଟ୍ରେ 2800 ଅଛି ବାକି ସମସ୍ତ ଷ୍ଟେଟ୍ରେ କେନ୍ଦ୍ରୀୟ ହରରେ ସେମାନେ ଦରମା ପାଉଛନ୍ତି ବହୁତ ଦିନରୁ ଆମର ତିନି ଦଫା ଦାବି ଦେଇଛୁ ଆଉ ଅନେକ ଥର ସରକାର ସହିତ ଆଲୋଚନା ବି କରାଯାଇଛି କିନ୍ତୁ ଅନେକ ଦିନ ଧରିକି ସରକାର ଆମକୁ ଭୁଆଁ ବୁଲାଉଛନ୍ତି ତ ସେଥିପାଇଁ ଆମେ ତାର ପ୍ରତିବାଦ କରୁଛୁ ଆଉ ସେ ଆମର ତିନି ଦଫା ଦାବି ପୂରଣ କରିବା ପାଇଁ ସରକାର ପାଖରେ ନିବେଦନ ରଖିଛୁ ତିନି ଦଫା ଦାବି ଭିତରେ ଅଛି ଆମର ଆମର ଯେଉଁ କନିଷ୍ଠ ଶିକ୍ଷକମାନେ ଅଛନ୍ତି ତାଙ୍କୁ ନିୟମିତ କରାଯାଉ ତା ସହିତ ଶିକ୍ଷାକର୍ମୀ ପିରିୟଡ୍ ବା ଶିକ୍ଷା ସହାୟକ ପିରିୟଡ୍ଟାକୁ ଚାକିରିରେ ଗଣନ କରାଯାଉ ଆଉ ଆମର ଏକ୍ସ କ୍ରେଡର ଭାଇମାନଙ୍କୁ ନିୟମିତ କରାଯାଉ କଳା କ୍ରୀଡ଼ା ଶିକ୍ଷକମାନଙ୍କୁ ମଧ୍ୟ ନିୟମିତ କରାଯାଉ ଆମର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ ଏବଂ ଆମର କେନ୍ଦ୍ରୀୟ ହାରରେ ଦରମା ଏଇଟା ହେଉଛି ଆମର ଡିମାଣ୍ଡ ଅଛି ଆଉ ଏ ଡିମାଣ୍ଡଟାକୁ ସରକାର ସହୃଦୟ ସହିତ ବିଚାର କରୁଛନ୍ତି ବୋଲି କହୁଛନ୍ତି ଦୀର୍ଘଦିନ ହୋଇଗଲା ଆମେ ଅନେକ ଦିନ ରାଜରାସ୍ତାକୁ ଗଲୁଣି ତଥାପି ସରକାର ଶୁଣୁନାହାନ୍ତି ତେଣୁ ବାଧ୍ୟ ହୋଇକରି ଆମେ ବର୍ତ୍ତମାନ ଏ ପନ୍ଥା ଅବଲମ୍ବନ କରିଛୁ ବିଦ୍ୟାଳୟରେ ପିଲା ଆସିକି ଫେରିଯାଉଛନ୍ତି ଏଇଟା ଆମକୁ ଦୁଃଖ ଲାଗୁଛି କିନ୍ତୁ କ'ଣ କରିବା ଆମର ପେଟ ପାଟଣା କଥା ତେଣୁ ବାଧ୍ୟ ହୋଇକରି ଆମେ ଏଇ ଏଇ ପନ୍ଥା ମାସିଲି ପନ୍ଥା ନେଇଛୁ ଆଉ ବିଦ୍ୟାଳୟର ମାନେ ଓଡ଼ିଶା ସରକାରରେ ଯେତିକି ବିଦ୍ୟାଳୟ ଅଛି ସମସ୍ତ ପ୍ରାଥମିକ ବିଦ୍ୟାଳୟ ଆଜି ବନ୍ଦ ରହିଛି ଏଇଟା ଦୀର୍ଘଦିନ ଚାଲିବ ଏଇ ଦାବିଟା ପ୍ରକୃତରେ ଆମେ ଯେନ୍ ଜାଣୁଛୁ ସେଦିନ ପ୍ରକୃତ ଆନ୍ଦୋଳନ ହେଉଛି ଖାଲି ସରକାରକେ ଠିକ୍ ଜାଗାରେ ଏବଂ ଠିକ୍ ସମୟରେ ପହଞ୍ଚି ନେଇପାର ଏଥର ଆମେ ଗୋଟେ ପଦକ୍ଷେପ ନେଇଛୁ ମାସିକ ଯେଉଁ ଦେଖିଲୁ ଆନ୍ଦୋଳନ କରିକରି ଆମେ ଯଦି ବିକଶିତ ହୋଇଗଲୁ ତା ଦେଖିଲୁ ଫଳାଫଳ କିଛି ନେଇ ଆସିବା ବର୍ତ୍ତମାନ ଆଜି ଶିକ୍ଷକ ରାଜସ୍ୱ ଓହ୍ଲାଇଛନ୍ ଏବଂ ମାସିକର ନିଷ୍ପତ୍ତି ନିଆଯାଇଛି ତ ଆମର ବିଭିନ୍ନ ଦାବି ବିଭିନ୍ନ ସମୟରେ ଉତ୍ଥାପିତ କରିଛୁ କିନ୍ତୁ ଓଡ଼ିଶା ସରକାରଙ୍କର ପ୍ରଥମତଃ ଶିକ୍ଷା ଏବଂ ଶିକ୍ଷା ବିଭାଗ ପ୍ରତି ବୈମାତ୍ରିକ ମନୋଭାବ ଅଛି ଯେଉଁଟାକି ଜଳ ଜଳ ଦିଶୁଛି ପ୍ରତ୍ୟେକ ଲୋକ ଜାଣିଛନ୍ ଯେ ପ୍ରାଥମିକ ଶିକ୍ଷକ କେତେ ନିଷ୍ପେଷିତ କେତେ ଅବହେଳିତ ହୋଇକରି ଅଛନ୍ ପ୍ରଥମ ଶିକ୍ଷା ବ୍ୟବସ୍ଥା ବି ସେଭଳିଆ ତ ଶିକ୍ଷକ ଏବଂ ଶିକ୍ଷାର କିପରି ପୁନରୁତ୍ଥାନ ହେବ ସେଥିରେ ଏଇଟା ଗୋଟେ ଆନ୍ଦୋଳନ ଆମର ବିଭିନ୍ନ ଦାବି ଅଛି ସେ ଭିତରୁ ଆମର କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଯେଉଁଟାକି 2200 ଗ୍ରେଡ୍ ପେ ହେବା କଥା ଅତି କମ୍ରେ ପ୍ଲସ୍ ଟୁ ସିଟ୍ର ଯେଉଁଟା 2800 ହେବା କଥା ସେଥିରେ ବି ଗଭର୍ଣ୍ଣମେଣ୍ଟ ନେଇ ଦେଇକରି ତେଣୁ ଆଜି ତ କାଲଟୁ ନୀତି କରିକରି ଚାଲିଛନ୍ କମିଟି ଉପରେ କମିଟି ଗଢ଼ୁଛେ ଆଉ ବର୍ଷ ପରେ ବର୍ଷ ବିତିଯାଉଛି କିନ୍ତୁ ଆମର କିଛି ଫଳାଫଳ ନେଇ ମିଳିବ ସେଥିଲାଗି ଆଜି ବାଧ୍ୟରେ ଶିକ୍ଷକମାନେ ମାସ୍ ଲିଭ୍ରେ ବସିଛୁ
ଆଉ ବିଏସ୍ଏନ୍ଏଲ୍ ଆଜି ଆମ ସମସ୍ତ ଉପସ୍ଥିତ ହୋଇଛୁ। ଆମର ଯେନ୍ ବିଭିନ୍ନ ବିଭାଗ ବିଭାଗଭୁକ୍ତ କରିଦିଆହେଇଛି, ଏସ୍କାଡର ଶିକ୍ଷକଙ୍କୁ ଅଲଗା କରିଦିଆହେଇଛି, ଜିଟିସି ଅଲଗା କରିଦିଆହେଲା, ଜିଟି ଅଲଗା କରିଦିଆହେଲା, ଏସ୍ଏସ୍ ଅଲଗା କରିଦିଆହେଲା, ବର୍ତ୍ତମାନ ସ୍କିମାଟିକ୍ ଅଲଗା ଯାଉଛୁ। ଶିକ୍ଷା ବିଭାଗ ଯେନ୍ ଡିଭାଇଡେଡ୍ ରୁଲ୍ ପଡ଼ିଛି, ଯେନ୍ଟା ଇଂରେଜ ସରକାର ଯେନ୍ଟା ଭାରତୀୟ ମଙ୍ଗଳ ଲାଗୁ କରିଥିଲା, ଆଜି ଓଡ଼ିଶା ସରକାର ପ୍ରଥମ ବିଦ୍ୟାଳୟ ସେ ଢାଞ୍ଚା ଲାଗୁ କରିଛନ୍। ଡିଭାଇଡେଡ୍ ରୁଲ୍ ପଲିସି ବିଭିନ୍ନ ବିଭାଗ କରିକରି ବିଭିନ୍ନ ବର୍ଗର ଶିକ୍ଷକ କରିକରି ପ୍ରଥମ ଶିକ୍ଷକ ସମାଜକେ ଦଳିତଳାନ୍ତ କରିବାର ଯେନ୍ ବ୍ୟବସ୍ଥା କରିଛନ୍, ତାହାର ବିରୋଧରେ ଆଜି ଆମେ ରାଜରଥ ଓହ୍ଲାଇଛୁ। ଆଜି ଆମେ ରାଜରଥରେ ଓହ୍ଲାଇଛୁ ଯେ ଆମର ଯେନ୍ ପେନ୍ସନ୍ ସ୍କିମ୍, ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ। ବର୍ତ୍ତମାନ ଏନ୍ପିଏସ୍ ଅଣ୍ଡର୍ରେ ଯେନ୍ ଶିକ୍ଷକ ବି ରିଟାୟର୍ଡ଼ କରୁଛନ୍, ଭାତ ବରଂ ବାର୍ଦ୍ଧକ୍ୟ ଭତ୍ତା ବେଶୀ ହେଉଛି, ତା'ଠାରୁ ବି କମ୍ ଭତ୍ତା ପାଇକରି ଗୋଟେ ପେନ୍ସନ୍ ଆକାରରେ ପାଉଛନ୍। ତ ଏଥିପାଇଁ ନୂଆ ପେନ୍ସନ୍ ସ୍କିମ୍ ବଦଳରେ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ। ଆଉ ସବୁ ଯେନ୍ ଆମ ଯେନ୍ ଠିକା ବ୍ୟବସ୍ଥା ଯେନ୍ ଅଛି, ଏ ଠିକା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଉ, ଯେହେତୁ ଏଇଟା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ହିଁ ଗୋଟେ ସଂସ୍ଥା, ତା'ର ଗୋଟେ ବିଭାଗ, ଏଣୁ ଯଦି ଗୋଟେ ବିଭାଗରେ ଯଦି ତା'ର ଠିକା ନେଇ ବନ୍ଦ ପ୍ରକ୍ରିୟା ଯଦି ସମ୍ଭବ ହୋଇପାରୁଛି, ତାହେଲେ ଆମର ବିଭାଗ ପ୍ରତି ଗାଁରେ ଅବହେଳା କରାଯାଉଛି। ଏଇ ଏସବୁ ଦାବି ନେଇକରି ଆଜି ଆମେ ରାଜସ୍ଥାନ ଉଠାଇଛୁ, ଆଉ ଏଇ ଦାବିଟା ଆମର ବଳବତ୍ତର ହେବା ଯେତେ ଦିନ ତକ ଆମର ଦାବି ପୂରଣ ନେଇଛି। ଏଇଟା କେବେଠାରୁ ଆରମ୍ଭ ହୋଇଛି ଏଇ ଆନ୍ଦୋଳନଟା, ଆଉ ସରକାର ଯଦି ନେଇ ବୁଝିବେ କେତେ ଦିନ ପତେ ଏଇଟା କରବାର ଯୋଜନା? ଆନ୍ଦୋଳନ ତ ବହୁତ ଦିନ ହେଉଛି, କିନ୍ତୁ ଆମେ 8 ତାରିଖରେ ବିଧିବଦ୍ଧ ଭାବରେ ଆନ୍ଦୋଳନରେ ବସୁ, ଆଉ ଆମେ ମାସଲିପରୁ 13 ତାରିଖରୁ କାଲିଠୁ ଆମର ମାସଲିପରେ ସାରା ଓଡ଼ିଶାରେ 314 ବ୍ଲକରେ ଏହି ବ୍ୟବସ୍ଥା ଚାଲିଛି। ସବୁ ବିଓ ଅଫିସରେ ଆଜି ସମସ୍ତେ ଜମା ହୋଇଛନ୍, ଆଉ ସମସ୍ତ ବର୍ଗର ଶିକ୍ଷକ ବି ଆଜି ଆମର ବ୍ଲକରେ ସମସ୍ତେ ଜମା ହୋଇଛନ୍। ଆମର ଏକ୍ସପେଡର ଓପିଏସ୍ ଏନ୍ପିଏ ଜେଟି ଜେଟିସି ସବୁଯାକ ଆଜି ଜମା ହୋଇଛନ୍, ଆଉ ଏଇଟା ଯେତେ ଦିନ ତକ ଆମର ଦାବି ପୂରଣ ହୋଇଛି ସେତିକି ତ ଆମ ବୈଷ୍ଣବ ଆମର ଆନ୍ଦୋଳନ ଚାଲିବ। ଏଇଟା କେନ୍ କେନ୍ ବ୍ଲକରେ ହେଉଛି? ଏଇଟା ଓଡ଼ିଶାର ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଆଜି ହେଉଛି। ଆଜି ଯେକୌଣସି ଜାଗାରେ ଯିବେ, ଆଜି ସବୁ ସ୍କୁଲରେ ପ୍ରାୟ ଅଧିକାଂଶ ସ୍କୁଲରେ ପ୍ରାୟ ଆମେ ମୋର ଦେନ୍ 90% ସ୍କୁଲ ଆଜି ତାଲା ପଡ଼ିଛେ। ଯେନ୍ କିଛି କାମା ଯଦି ଅଚେତନତା ଯୋଗୁଁ ଯିଏ ଖୋଲିଛନ୍ ବୋଲେ ସେଟା ଖୋଲିଥିବ, କିନ୍ତୁ ଅଧିକାଂଶ ସ୍କୁଲ ଆଜି ବନ୍ଦ ହୋଇଛି। ଓଡ଼ିଶାର ସାରା ଓଡ଼ିଶାର 314 ବ୍ଲକର ଆଉ 13 ଡିଷ୍ଟ୍ରିକ୍ଟର ସବୁଯାକ ଆଜି ଆନ୍ଦୋଳନରେ ବସିଛି। ଦର୍ଶକ ବନ୍ଧୁ, ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ସ୍କୁଲରେ କେନ୍ତା ପରିସ୍ଥିତି, ସ୍କୁଲରେ ପବ୍ଲିକ ଯାଇକିନା ଯାହା ବି କରୁଛନ୍। ଆଜିର ଭିଡ଼ିଓରେ ଦେଖିଲେ, ଆଜିର ଭିଡ଼ିଓରେ କେନ୍ତା କ'ଣ ଧାରଣାରେ ବସିଛନ୍ ଶିକ୍ଷକମାନେ। ଏକ୍ଚୁଆଲି ଯିଏ ଦୁନିଆରେ ଭଲ୍ କରୁଛି, ଏକ୍ଚୁଆଲି ଫ୍ରେଣ୍ଡସ୍ ଆଗରୁ ଗୋଟେ କଥା କହିଦେଉଛେ, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଥିଲା, କିନ୍ତୁ ଆଜି ଗୋଟେ ନ୍ୟୁଜ୍ ଆଣବାର ପଡ଼ିଲା। ଏକ୍ଚୁଆଲି ଦେଖିକିନା ସହି ନାଇଁ ହେଲା, ଯିଏ ଛାତ୍ରମାନଙ୍କର ଜୀବନ ଗଢ଼ବାରେ ତାଙ୍କର ଜୀବନକେ ଉତ୍ସର୍ଗ କରିଦେଉଛନ୍, ସେନ୍ତା ଲୋକମାନଙ୍କେ ଆଜି ସରକାର ବି ଅବହେଳା କରୁଛନ୍। ତ ଏନ୍ତା ନାଇଁ ହେବାର କଥା, ଆଉ ଆମର ଚ୍ୟାନେଲ ତରଫରୁ ଏତିକି ୱିଶ୍ କର୍ମୁ ଯେ ସରକାର ଶିକ୍ଷକମାନଙ୍କର ଦାବି ପୁରା କରିଦିଅନ୍, ଆଉ ତାଙ୍କର ଯେନ୍ ଦାବି ବି ଅଛି ଜଲ୍ଦି ପୁରା କରିଦେଇକରି ଶିକ୍ଷକମାନଙ୍କର ଜାଗାକେ ସେମାନେ ପଳେଇ ଆସନ୍, ତାଙ୍କର ଜାଗା ହେଉଛି ସ୍କୁଲ, ସେନେକେ ଆସିକିନା ଫେର ଥରେ ଛାତ୍ରଛାତ୍ରୀମାନଙ୍କର ଜୀବନ, ତାଙ୍କର ଜୀବନଶୈଳୀ ଗଢ଼ବାରେ ତାଙ୍କର ଯେନ୍ ଯୋଗଦାନ ଅଛେ ସେଟା ଜଲ୍ଦି ପୁରା କରନ୍। ଆଉ ବହୁତ ଦୁଃଖ ଲାଗଲା ଶିକ୍ଷକମାନଙ୍କର ଆଜି ଏଇ ଧାରଣାରେ ବହୁତ ଦିନରୁ ବସିଛନ୍, କିନ୍ତୁ ଏଇଟା ଆମର ଚ୍ୟାନେଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ, କିନ୍ତୁ ଆଜି ମୁଁ ବାଧ୍ୟ ହୋଇକରି ଭିଡ଼ିଓ ବନାବାର ପଡ଼ିଲା, ଯେହେତୁ ମୁଇଁ ସହି ନେଇପାରିଲି, ମୁଇଁ ନିଜେ ସହି ନେଇପାରିଲି ଯେ ଶିକ୍ଷକମାନଙ୍କର ଆଜି ଯେନ୍ତା ବର୍ଷା ହେଉଛି, ଏ ବର୍ଷାରେ ଶିକ୍ଷକମାନେ ବସିଛନ୍, ଆଉ ତାଙ୍କ ରାଲିରେ ବସିକିନା ତାଙ୍କର ଦାବି ଉପସ୍ଥାପନ ଯେନ୍ ହିସାବରେ କରୁଛନ୍, ଯିଏ ଦେଖ୍ବା ତାକେ ନିହାତି ଦୁଃଖ ଲାଗ୍ବା। ତ ଫ୍ରେଣ୍ଡସ୍, ଆଉ କିଛି ନେଇ କହେନା, ଭିଡ଼ିଓକେ ସେୟାର କରନ୍ ଯେନ୍ତାକି ସରକାର ପାଖେ ପହଞ୍ଚୁ ଭିଡ଼ିଓ, ଆଉ ସରକାର ତାଙ୍କର ଦୁଃଖ ବୁଝିପାରନ୍। ତ ଭିଡ଼ିଓ କେତିରେ ରଖୁଛୁ, ନମସ୍କାର।